ଅଶାନ୍ତି ପାଲଟିଯିବ। ମୁଁ ଆସିବା ଆଗରୁ ମୋ ସ୍ୱାମୀ ଏ ଘରେ କହିବା ପାଇଁ ଗଲେ ସେମିତି କିଛି ବି ସହଯୋଗିତା କରୁନଥିଲେ। ଶ୍ୱଶୁରଙ୍କର ପେନସନ୍ ଟଙ୍କାରୁ ଏ ଘର ଚଳେ। ବାହାଘର ପରେ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ପାଏ କି ମୋ ସ୍ୱାମୀ ଗୋଟେ ବେକାର ଲୋକ ବୋଲି, ସେବେଠୁ ଘରରେ ନାନା ପ୍ରକାରର ଅଶାନ୍ତି ମାଡ଼ି ବସେ। ମୁଁ ବହୁତ ବାଧ୍ୟ କରେ ମୋ ଶାଶୁ ଶ୍ୱଶୁରଙ୍କୁ କି ସ୍ୱାମୀଙ୍କୁ କେଉଁଠି ନା କେଉଁଠି ଗୋଟେ ବିଜନେସ୍ରେ ହଉ କିଛିରେ ହଉ ଏନଗେଜ୍ କରିବା ପାଇଁ। କାହିଁକି ନା ସବୁକିଛି ତ ଭବିଷ୍ୟତ ଅଛି ନା। ଯଦି କାଲି ତାଙ୍କ ଅନ୍ତରେ ମୋ ଦେଖାଶୁଣା ହେବା କରିବ କିଏ? ଏଇ କଥା କହିବାରୁ ମୋ ଶ୍ୱଶୁର ମୋତେ କହିଥିଲେ କି ମୁଁ ଯଥେଷ୍ଟ ଟଙ୍କା ପଇସା ରଖିଛି, ତୋର କି ମୋ ପୁଅର କିଛି ଅସୁବିଧା ହେବନି। ମୁଁ କହିଥିଲି ମୋର ବି ତ ନିଜର ଗୋଟେ ପରିବାର ଅଛି, କାଲି ପରିକି ମୋ ପୁଅ ହେବ କି ପିଲା ହେବ ତ ସେବେ କ'ଣ ଜାଣିବ ଯେ ତା ବାପା କ'ଣ କରନ୍ତି ବୋଲି। କହିବା ପାଇଁ ଗଲେ ମୋ ଶ୍ୱଶୁରଙ୍କର ଗୋଟେ ବୋଲି ପୁଅ, ମୋର ବାପା ନାହାନ୍ତି। ମାମୁଁମାନେ ଦେଖିକି ମୋ ବାହାଘର କରେଇଥିଲେ। ଆଉ ସିଏ ବୁଝି ସୁଝି ବି ନଥିଲେ କି ଯେ ମୋ ସ୍ୱାମୀ କ'ଣ କରନ୍ତି ବୋଲି। ବହୁତ ପାଠ ପଢ଼ିଛନ୍ତି ଅଥଚ ବାପା ମାଆଙ୍କର ଗେହ୍ଲା